ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କ ଫେଭରେଟ୍ ସୋ। ଆରେ ମୁଁ ଗୀତଟା ଗାଉଥିଲି, ଆପଣ ଟିକେ ଭାବିଲେ କି ମୁଁ ଏତା କ'ଣ କହୁଛି। ମୁଁ ଟିକେ ରାଗଟା ଟିକେ ଡେଭଲପ୍ ହେଇଗଲେ ନା, ମୁଁ ଟିକେ କଣ୍ଟ୍ରୋଲ୍ କରିବା ପାଇଁ ନିଜକୁ ଟିକେ ଗୀତର ସାହାରା ନିଏ। ଆଜ୍ଞା, କିଛି ଲୋକ ଏମିତି ଅଛନ୍ତି ଯେଉଁମାନଙ୍କୁ ମୁଁ ପୁରା ମାନେ ଫାଳେ ଆଖିରେ ବି ଦେଖିପାରିବିନି, ମୋତେ ବଡ଼ ରାଗ ସେମାନଙ୍କୁ, ବୁଝିପାରିଲେ। ମୁଁ କାହାକୁ ଆକ୍ଷେପ କରି କହୁନି ଆଜ୍ଞା, ଯେଉଁମାନେ ଲୋକମାନଙ୍କର ଦୁଃଖ ବୁଝିପାରନ୍ତିନି ଆଉ ଧମକା ଦିଏ। ପୂର୍ବରୁ ଦେଖେଇଦେଲି, ମନେ ହେତୁ ଅଛି ନା, ମୁଁ ଯାହାକୁ ଛିଡ଼ା କରିଛି ତାକୁ ଦେବ ଭୋଟ, ନହେଲେ ଦେଖିବ ଡାଲି ଚାଉଳ ପାଇଁ ଆସ ତାପରେ ଚିହ୍ନିବ, ବୁଝିପାରିଲେ ତ। ପ୍ରମିଳା ମ୍ୟାଡ଼ାମ ବୋଇଲେ ତାଙ୍କ ଏରିଆରେ ଏତେ ଡେଭଲପ୍ କରେଇଛନ୍ତି, ମାନେ ମୁଁ ଖାଲି ତୁଚ୍ଛାଟା ତାଙ୍କ ଉପରେ ଗୁରାଳି ଛାଡ଼ୁଛି, ଏତେ ଭାଇରେ ପୁରା ଡେଭଲପ୍ କରେଇଛନ୍ତି। ତୁମେ ଦେଖିଲେ ଭାବିବ କି ନାଇଁ ଭାଇ, ଆମେ ଏଙ୍କୁ ଭୋଟ ଦେଇକି ବହୁତ ବଡ଼ ଭୁଲ କରିଦେଇଛେ, ମିଛ ହେଉଛନ୍ତି। ଚାଲ ଏଇଟା ଦେଖ, ଜାଣିପାରୁନୁ ଯେ ତାଙ୍କର କାମ କରିବେ କି ଆଗ ଦୂରିଆ ତାଙ୍କର ଫଳ ଛବି କରିଛନ୍ତି କି କଣ, କେମିତି ଆମେ ସେ ବିଷୟରେ ଜାଣିନୁ ନା। ନା କାମ ହେଇନି ବୋଲିକି ତ ଆମେ ଜାଣୁଛୁ ନା, କାମ ନ ହେଇଥିଲେ ଫଳକଟା କେମିତି ଲେଖା ହେଲା। ଦେଖାଯାଉ ମିଷ୍ଟର ଇଣ୍ଡିଆ ଯେଉଁ ଫିଲ୍ମଟା କାଢ଼ିଥିଲେ ସେ ସବୁଠି ଥିବ, କେଉଁଠି ନଥିବ। ସେମିତି ଫଳକ ଅଛି, ଫଳକ ଦେଖି ପେଟ ପୁରେଇ ଦେଉନୁ, କିଛି ଅସୁବିଧା ଅଛି। ମାରଣ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ଆପଣ ଏତେ କଥା କୁହନ୍ତି ଆଉ ଆପଣ ବିଜେଡ଼ି ଦଳର ଜଣେ ଏତେ ବଡ଼ ନେତ୍ରୀ, କିନ୍ତୁ ଆପଣଙ୍କ ଏରିଆ ଏତେ ଅବହେଳିତ, ମୁଁ ଦେଖିକି ପୁରା ତାଟକା ପଡ଼ିଯାଉଛି। ତାଟକା କ'ଣ ପଡ଼ିବି, ଏତା ତ ଭାବୁଛି ଯଦି ଆପଣ ନିଜ ଏରିଆର ଅବସ୍ଥା ଏମିତି, ଆପଣ କ'ଣ ଦେଶ ଚଳେଇବେ, କିଅଣ କରିବେ। ହେଇଡ଼ି ଆଉ ଜଣେ ଭାଇନା କିଅଣ କହିଲେଣି, ଶୁଣନ୍ତୁ ଆଜ୍ଞା। ଇଏ ଦତପୁର ପଞ୍ଚାୟତ ଏକ ତଳୁଆ ପଞ୍ଚାୟତ, ଏଠି ବର୍ଷା ସମୟରେ ବିଭିନ୍ନ ପ୍ରକାର ବନ୍ୟା ଏବଂ ବିପନ୍ନ ଅବସ୍ଥା ଏଠି ଲୋକ ଭୋଗନ୍ତି। ତେଣୁ 2019 ନିର୍ବାଚନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକି ଏକ ନିର୍ବାଚନ ପରିପ୍ରେକ୍ଷୀରେ ଆସିକି ଏ ପୋଲଟିକୁ ଉଦ୍ଘାଟନ କରିଥିଲେ ଏବଂ ଲୋକଙ୍କୁ ଏକ ଭକୁଆ ବନେଇଲା ଭଳିଆ ଜିନିଷ ଆଜି ପର୍ଯ୍ୟନ୍ତ ଚାଲିଛି। 3 ବର୍ଷ ପୂର୍ବରୁ ଯେଉଁ ଶୁଭ ଉଦ୍ଘାଟନ କରାଯାଇଥିଲା ସେ ପୋଲ କାମଟି ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରୁନି, ଲୋକ ସେହି ବାଉଁଶ ପୋଲରେ ନିଜର ଜୀବନକୁ ବିପନ୍ନ କରିକି ଯାଉଛନ୍ତି ଆସୁଛନ୍ତି। ଆଲୋ ଆଲୋ, ଏଇ ଯେଉଁ ବ୍ରିଜ୍ଟା ହେଇଛି ସେଇଟାର ଫଳକ ଲାଗିଛି, ମାତ୍ର କାଠର ବ୍ରିଜ୍ରେ କ'ଣ ଫଳକ ନାଗେ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଭାଇ। ଆଜ୍ଞା, 22 ବର୍ଷର ଯଦି ଆପଣମାନଙ୍କର କ୍ୟାରିୟର୍ ହେଇଛି, ୟୁ କ୍ୟାନ୍ ଡୁ ଏଭ୍ରିଥିଙ୍ଗ ନାଇଁ କି। ହଁ, ଫଳକ ଲାଗିଯାଉ, ସେଇଟା ଫଟୋ କାଢ଼ିକି ସେଣ୍ଟରକୁ ପଠେଇଦେଲେ ଗଲା, ଆମେ କରିଛୁ ବୋଇଲେ ଦେଖେଇଦେବ। ବ୍ରିଜ୍ଟା ଦେଖେଇଲେ କେତେ, ନ ଦେଖେଇଲେ କେତେ, ହେଲେ ଯେତେବେଳେ ଇଲେକ୍ସନ୍ ଟାଇମ୍ ଆସିଯିବ, ମାରଣ ଯେଉଁ ଭଦ୍ର ଆପଣ ଦେଖେଇବେ, ହେଲେ ଲୋକମାନେ ଆପଣ ଭଦ୍ରାମୀ ଖାଲି ବୁଝିଲେ ହେଲା। ହେଇଟି ଦେଖୁନାହାନ୍ତି, ପୁରା ଏଡ଼େ ବଡ଼ ଜଙ୍ଗଲଟା, ତା ଭିତରେ ଗୋଟେ ଫଳକ ଲାଗିଛି, ସେଇଟା ପୁଣି କୁଆଡ଼େ ଗୋଟେ ଖେଳ ପଡ଼ିଆ। ଆମର ସରପଞ୍ଚ ଛିଡ଼ା ହେଇଥିଲେ ବିଜେଡ଼ିର, ଆମେ ତାଙ୍କୁ ଜିତେଇଥିଲୁ, ସେମାନେ ଆମକୁ ଆଉ ଦେଖିଲେନି କି ରାସ୍ତାଘାଟ ଦେଲେନି, ପାଣି ପାଇପ୍ ଦେଲେନି, ଆଉ ଆମେ ଏଇ ଦରକାର ପଡ଼ିନେ ବୋଇତଳ ନଦୀରୁ ପାଣି ଆଣି ଛୁଆପିଲା ଖାଆନ୍ତି, ଆଉ ଘର ଭଙ୍ଗା ବି ଦେଲେନି। ଆମେ ଆଉ କ'ଣ କରୁ, ଆମ ଭାଗ୍ୟ ଭାଗ୍ୟ ଉପରେ ନିର୍ଭର କରି ରହିଛୁ, ଆମେ ଆଉ କ'ଣ, ଆଉ ରାତିରେ ବି ଆମେ କେଉଁଠିକି ଯାଇପାରୁନୁ, ଘଟଣା କ'ଣ, ଆମର ସରପଞ୍ଚ ଛିଡ଼ା ହେଇଥିଲେ ବିଜେଡ଼ିର, ଆମେ ତାଙ୍କୁ ଜିତେଇଥିଲୁ, ସେମାନେ ଆମକୁ ଆଉ ଦେଖିଲେନି କି ରାସ୍ତାଘାଟ ଦେଲେନି, ପାଣି ପାଇପ୍ ଦେଲେନି, ଆଉ ଆମେ ଏଇ ଦରକାର ପଡ଼ିନେ ବୋଇତଳ ନଦୀରୁ ପାଣି ଆଣି ଛୁଆପିଲା ଖାଆନ୍ତି, ଆଉ ଘର ଭଙ୍ଗା ବି ଦେଲେନି।
ଆମେ ଆଉ କ'ଣ କରୁ, ଆମ ଭାଗ୍ୟ ଭାଗ୍ୟ ଉପରେ ନିର୍ଭର କରି ରହିଛୁ ଆମେ ଆଉ କ'ଣ। ଆଉ ରାତିରେ ବି ଆମେ କେଉଁଠିକି ଯାଇପାରୁନୁ, ଏଇ ବଣ ଏଇ ଯେଉଁ ରାସ୍ତା ନାହିଁ, ଆମେ କେମିତି ଯିବୁ ଗୋଟେ ବିପଦ ଆପଦ ବେଳେ। ଆରେ ଇଏ ଗଛ ବୃଛ ଲଗେଇବେ ତା ପାଇଁ ବି ଖାଇଯିବେ, ଗଛ ପୁଛ ମରିଯାଉ, ଖାଲି ଆଟେମ୍ କରିଦେବା ଦରକାର। ତାପରେ ମନରେଗା ଯୋଜନାରେ ବି ଖାଇଦେବେ, ଲୋକମାନେ ଥାଇକି ବି ସେ କାଗଜପତ୍ରରେ ଲୋକମାନେ ଖାଲି ଥିବେ ଆଉ ମେସିନ୍ ମେସିନ୍ ଲଗେଇକି ସେଠାରୁ ପଇସା ଖାଇଲେ, ଏ ଘର ବାବଦରେ ପଇସା, କିଏ ମରିଗଲା ସେ ପଇସା ବି ଏମାନେ ଖାଇଦେବେ, କିଏ ଜନ୍ମ ହେଲା ସେ ପଇସା ବି ଏମାନେ ଖାଇଦେବେ। ମାନେ ଖାଇ ଖାଇ ଦେଶକୁ ହିଁ ଖାଇଗଲେ, ଆଉ କେତେ ଖାଇବେ। ପ୍ରମିଳା ମ୍ୟାଡ଼ାମ୍, ଆପଣଙ୍କୁ ଖାଲି ଗୋଟେ କଥା କହୁଛି, ଆପଣ ଆଜ୍ଞା ବହୁତ କଥା କୁହନ୍ତି, ସବୁବେଳେ ମୁଁ ଆପଣଙ୍କ କଥା ଶୁଣେ। ଆଜ୍ଞା, କଥାରେ ଖାଲି ଡେଙ୍ଗୁରା ପିଟିବାର କୌଣସି ଆବଶ୍ୟକତା ନାହିଁ, ଯଦି ଗୋଟିଏ ବି କାମ କରିଥାନ୍ତେ ନା ଚାନ୍ଦିନୀ ଆଜି ଆପଣଙ୍କୁ ବା ବାଟେ କହିଥାନ୍ତା। ହେଲେ ଯୋଉଠି ଦେଖ ଖାଲି ଫଳକ ଲାଗିଛି, ଫଳ ନାହିଁ। ଆରେ ମତେ ଟିକେ ଦେଖାଇ ଦିଅ କୋଉଠି ତମେ ଫଳ ଫଳେଇଛ, ମୁଁ ବି ଟିକେ ଗୁରାଳି ଛାଡ଼ିବା ବନ୍ଦ କରିଦେବି। ପଞ୍ଚାୟତର ବିଭିନ୍ନ ଉନ୍ନତମୂଳକ କାମ ଆସିଥିବା ଯୋଉ ଟଙ୍କାକୁ ପଞ୍ଚାୟତ ପ୍ରତିନିଧିମାନେ ହରିଲୁଟ୍ କରିଛନ୍ତି, ପଞ୍ଚାୟତର ପାଞ୍ଚ ସାତ ଗୋଟି ପଡ଼ିଆର ପଇସାକୁ ହରିଲୁଟ୍ କରିଛନ୍ତି, ଏବଂ ବିଭିନ୍ନ ପ୍ରୋଜେକ୍ଟକୁ ନିଜର କର୍ମୀମାନଙ୍କୁ ତାଙ୍କ ଘର ବାଡ଼ି ସବୁ କାମ କରି ଢଳେଇ କରି ତାଙ୍କ କର୍ମୀମାନଙ୍କର ମନ ବୁଝିଛନ୍ତି। ଏଠି ପଞ୍ଚାୟତବାସୀଙ୍କର କୌଣସି ଏକ ସୁବିଧାଜନକ କାମ କରିବା ପାଇଁ ଏମାନେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ପାଣିଗାର ରହିଯାଇଛି। ତେଣୁ ପଞ୍ଚାୟତ ଏକ ଦୁର୍ନୀତି ପଞ୍ଚାୟତରେ ପରିଣତ ହୋଇଛି ଦତ୍ତପୁର ପଞ୍ଚାୟତ। ହେଇ ଭାଇନା କହୁଛନ୍ତି କାମ ନ କରିକି ଫଲ୍ସ ବିଲ୍ କରୁଛନ୍ତି, ଆଉ ଭାଇନା କ'ଣ ମିଛ ତୁଚ୍ଛା ଫଳକ ଲାଗିଛି, ଆଉ କାମ ତ ହେଇନି ଆଉ ଫଲ୍ସ ବିଲ୍ ନ କଲେ ତାଙ୍କ ପେଟ କେମିତି ପୁରିବ। ଇଏ ଟୋଟାଲ ଉପରେ ଦେଖ, ତମ ଜମିବାଡ଼ି ଉପରେ ବି ପଇସା ଆଣିକି ଖାଇଦେଇଥିବେ, ତାଙ୍କୁ ଆମର ଟୋଟାଲି ଉପରେ ଟିକେ ବି ମାତ୍ର ଭରସା ନାହିଁ। ମୋର ଭାଇ ମାନିବାକୁ ପଡ଼ିବ ଏମାନଙ୍କ ରାଜନୀତି, ଆଉ ଆମକୁ ବି ଧନ୍ୟବାଦ ଦେବାକୁ ପଡ଼ିବ। ହେଲେ 22 ବର୍ଷ ହେଲାଣି ଆମେ ଦେଖୁଛେ, କାନ୍ଦୁଛେ, ରଡ଼ୁଛେ, ହେଲେ କାହା ଆଖିରୁ ଲୁହ ଗଡ଼ୁନି, ଆମେ ପୁଣି ପୁଣି ସେଇ ଭୁଲ କରୁଛେ। ଆରେ ଆମେ କରୁଛେ ଆଉ ଆମେ ଭୋଗିବାନି, କ'ଣ ଆମର ଜେଜ ଭୋଗିବ? ହଉ ଦେଖାଯାଉ ଆଗକୁ ଆମେ ଏମିତି କେତେ ଯେ ଭୋଗିବା, ଏବେ ନିଜ ହାତରେ ନିଜର ଭାଗ୍ୟ ଭାଇ ସମ୍ଭାଳି ନିଅ, ଆଉ ନୋକ ଚିହ୍ନିବାରେ ଆଉ ଭୁଲ କରନି। ହଁ।